Jingle bells, jingle all the way. Jingle bells, jingle all the way. Jingle bells, jingle bells, jingle bells, jingle bells, Merry Christmas. Hi friends, good afternoon. ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଆମର ପ୍ରି କ୍ରିସମାସ୍ ସେଲିବ୍ରେସନ୍ ଆମ କ୍ଲବ୍ରେ ଚାଲିଛି। ଆଉ ଏଇଟା ସ୍ପେଶାଲି ଛୁଆମାନଙ୍କ ପାଇଁ ରଖାହେଇଛି। ଛୁଆମାନେ ଆଦେହରେ ବହୁତ ସାରା ଆକ୍ଟିଭିଟିଜ୍ କରିଛନ୍ତି, ଡାନ୍ସ, ଗୀତ ଆଉ ସ୍କିଟ୍ ଆଉ ମ୍ୟୁଜିକ୍, ଗିଟାର ବଜେଇବା, ବହୁତ ସାରା ସୁନ୍ଦର ସୁନ୍ଦର ଆକ୍ଟିଭିଟିଜ୍ ଆଜି କରିଛନ୍ତି। ଫୁଲ୍ ଏନ୍ଜୟ ଆଜି ପିଲାମାନେ କରିଛନ୍ତି। ଆଜି ତାଙ୍କ ପାଇଁ ଆମର ଆଜି କ୍ରିସମାସ୍ ସେଲିବ୍ରେସନ୍ ଚାଲିଛି। ଏମିତି ଏତେ ବର୍ଷା 2 ଦିନ ହେଲାଣି, ଏତେ ବର୍ଷା ଚାଲିଛି, ଏତେ ବର୍ଷା, ତାପରେ ତା ଦେହକୁ ଥଣ୍ଡା, ତା ଦେହରେ ଆମର ତ ପ୍ରୋଗ୍ରାମ୍ ଫିକ୍ସ ହେଇଯାଇଛି, ସେଥିପାଇଁ ପ୍ରୋଗ୍ରାମ୍ ଚାଲିଛି। ମୋ ଝିଅ ଆଜି ଡ୍ୟାନ୍ସ ପାଇଁ ସେ ଟିକେ ରେଡ଼ି ହେଇକି ଯାଇଛି, ତାର ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଦେଖିବେ ଆଗକୁ ସବୁ ଭିଡ଼ିଓ, ମୁଁ ସବୁ ଛୁଆମାନଙ୍କର ପ୍ରୋଗ୍ରାମ୍ ସବୁ ଭିଡ଼ିଓ ସେୟାର କରିଛି। ତା ସହିତ ଆଜି ମୋ ଝିଅର ସାଙ୍ଗର ବର୍ଥଡ଼େ ଆମ ଘର ପାଖରେ ଅଛି, ସିଏ ସେଠିକି ବି ଯିବ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଦେଖିବେ ମୋର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଆଉ କେମିତି ଆମେ ଆଜି କ୍ରିସମାସ୍ ସେଲିବ୍ରେଟ୍ କରୁ ଦେଖିବେ ଆଉ ଏନ୍ଜୟ କରିବେ। ଥ୍ୟାଙ୍କ ୟୁ। ଦେଖନ୍ତୁ ଏବେ ଦେଖନ୍ତୁ ଆମେ କ୍ଲବ୍ରେ ମୁଁ ପହଞ୍ଚି ଯାଇଛି। କେତେ ଛୁଆ, ସବୁ ଛୁଆ ଆଜି ପ୍ରାୟ ଆସିଛନ୍ତି, ବେଶୀ ବହୁତ ଛୁଆ ଆସିନାହାନ୍ତି, ଯେମିତିକି ମୋ ବଡ଼ ଝିଅ ଆଉ କେତେଜଣ ଛୁଆ ଆସିନାହାନ୍ତି, ତାଙ୍କର 10th ଏକ୍ଜାମ୍ ଅଛି। ଆଉ କେତେଜଣ ଟିକେ ବହୁତ ବଡ଼, ଯେଉଁମାନେ 11, 12ରେ ପଢ଼ୁଛନ୍ତି ସେମାନେ ଆସିନାହାନ୍ତି, କିନ୍ତୁ ବହୁତ ଛୁଆ ଆସିଛନ୍ତି, ଏନ୍ଜୟ କରୁଛନ୍ତି। ମମିସ୍ ଗୋଟେ ପଟରେ, ମମିସ୍ ମାନେ ଗୋଟେ ପଟରେ ପିଲାମାନେ ବସିଛନ୍ତି। ଏପଟେ ଦେଖନ୍ତୁ ମେରି କ୍ରିସମାସ୍ର ଗୀତ ଲାଗିଛି। ଛୋଟ ଛୋଟ ଛୁଆ ସାଣ୍ଟା ହେଇକି ଆସିଛନ୍ତି, ତ ସେମାନେ ଗୀତ ବୋଲା ହେଉଛି, ସେମାନେ ଟିକେ ଟିକେ ଡ୍ୟାନ୍ସ କରୁଛନ୍ତି। ଆଜି ସକାଳୁ ଆମେ ଯାଇକି ସବୁ ସକାଳୁ ଏଇସବୁ ଟ୍ରିସ୍ ସବୁ ସଜାସଜି କରିଥିଲୁ। ଆକ୍ଚୁଆଲି ମୁଁ ବି ସକାଳୁ ଏଇସବୁ ଜିନିଷର ଭିଡ଼ିଓ କରିଥିଲି, କିନ୍ତୁ କେମିତି କ'ଣ ଡିଲିଟ୍ ହେଇଯାଇଛି ମୁଁ ବି ଜାଣିନି। କିନ୍ତୁ ଆମେ ଏଇ ଯେଉଁ ସଜ ଦେଖୁଛନ୍ତି, ସବୁ କ୍ରିସମାସ୍ ଟ୍ରି ଆରମ୍ଭ କରି ସବୁ ମିଶିକି କରାହେଇଛି ସବୁ। ଆଉ ଫର୍ଷ୍ଟ ଟାଇମ୍ ଆମର ଏଇଟା କ୍ଲବ୍ରେ ଏଥରକ ପ୍ରି କ୍ରିସମାସ୍ ସେଲିବ୍ରେସନ୍ ହେଉଛି। ଏପଟେ ମୋହିତ କ୍ଲାସ୍ 3ରେ ପଢ଼େ, ବହୁତ ସୁନ୍ଦର ସ୍ପିଚ୍ ଦେଉଛି କ୍ରିସମାସ୍ ଉପରେ। ତାପରେ ଦେଖନ୍ତୁ, ତାପରେ ଆଉ ଗୋଟିଏ ପୁଅ ଯିଏକି 11th ପଢ଼ୁଛି, ନିର୍ଭୀକ, ବହୁତ ସୁନ୍ଦର ଗିଟାର ବଜାଉଛି। ଏମିତି ଆମର ଆଜି ବହୁତ ସାରା ଆକ୍ଟିଭିଟିଜ୍ ସବୁ, ଯିଏ ଯାହା ପ୍ରିପେୟାର ହେଇକି ଆସିଛନ୍ତି ଛୁଆମାନେ ତାଙ୍କର ସବୁ କରିଛନ୍ତି। ଏପଟେ ଆମର ଆଉ ଗୋଟେ କୁନି ଝିଅ ଆଂଶୁଇ, ଯିଏକି ବହୁତ ସୁନ୍ଦର ସେ ସ୍କିଟ୍ କରେ। ଦେଖନ୍ତୁ ତାର ସ୍କିଟ୍ ଏତେ ସୁନ୍ଦର ଥିଲା, ଯେଉଁ ଗର୍ଲ ଚାଇଲ୍ଡମାନଙ୍କର ପାଠପଢ଼ାକୁ ନେଇକି ସେ ଗୋଟେ ବହୁତ ସୁନ୍ଦର ସ୍କିଟ୍ କରିଛି। ସବୁ ଛୁଆମାନେ ଆଜି ରେଡ଼ି ହେଇକି ଆସିଛନ୍ତି। ବହୁତ ଛୁଆ, ବର୍ଷା ଯୋଗୁଁ ବହୁତ ପିଲା ଆସିପାରିନାହାନ୍ତି, ବହୁତ ପ୍ୟାରେଣ୍ଟସ୍ ବି ଆସିପାରିନାହାନ୍ତି,
नरे बहुत सुंदर किंतु आज बहुत सेलिब्रेशन बहुत सुंदर है। भगवान से एक बेटा मांगा था और यूं क्या दे दिया। बापू माँ को तो पहले सुना सुना के मार दिया है और किस किस को मारेगा। पिलामाने बहुत स्किट को बहुत एंजॉय करचंती देखुचंती बहुत तांको भल लगे भी स्किट छोटे कुनी झीटे करिछि आ एते सुंदर कला बढ़िया लगला समस्त भल लगला। भगवान से एक बेटा मांगा था घर का दीपक होते हैं बेटे। बापू घर का दीपक भले ही बेटे हो पर बेटियां भी घबराओ। तापरे देखंतु आ गोटे कुनी झियो ता ना ला अभिलिप्सा साहू से क्लास 4 रे पढ़े। सी गोटे डांस रे परफॉर्म करुची सी भी बहुत बढ़िया डांस करिची। एमती पिला माने आज बहुत प्रिपेयर होके आसते बहुत सारा एंजॉय कले। तापरे देखते एपटे आ गोटे छोट पुओ सारांश से क्रिसमस उपरे गोटे सॉन्ग गाउची। एपटे देखंतु सांग माने मो झियो आरा सी रेडी होची तार डांस पाई सी डांस करुची तार कमरिया आ स्वीट हार्ट तापरे डांस कला। एक्चुअली ताको डांस करिया को बहुत भल लगे किंतु डांस क्लास जाऊनी किसी करूनी जा गोटे दिन दी दिन रे दीदी ताको टिके टिके सिखे देछि से टिके टिके जा जाइकी करिछि कौन करबो एमती हे लास्ट मोमेंट टिके डांस सिखिछि आउ सेमती जाइकी ताको बहुत सज होबाको भल लगे केमती टिके सजफज हो आ लेहंगा फेंगा पिंधब एमती कि बेस होइकी जाइकी टिके नाचिछि ता मन बहुत खुशी अछि। आज छुआ मैंने बहुत एंजॉय कर सब तो मम्मीज मैंने एंजॉय करती देखती आज किंतु क्रिसमस ओनली बेसी मेनली छुआ मान तो छुआ मैंने बहुत एंजॉय कले गिफ्ट्स प्राइज खाइबा चॉकलेट्स एमती भी आम आज सांता देखिए सांता क्लॉज भी होमर संजू दीदी जी सी सांता क्लॉज बनी सी समस्त चॉकलेट समस्त देते ये दिन गोटे कुनी झीटे सी आम घर पाखे रहे नीनू सी भी सेमती डांस करुची छोटटा प्रति छोटटा यूकेजी रे पढ़ुची कुनी कुनी छुआ तांकरी पाई तो सब प्रोग्राम सी तार एंजॉय करुची छोटटा। पटे आ गोटे कुनी झियो आह्लादिता जी की क्लास 4 रे पढ़े मो झीर से सांग से बहुत सुंदर गीत गाए सी तार गीत परफॉर्म करुची। पटे आउ दुई जन झील जे कि से टू सिस्टर्स माने गीत रे से माने गोटे डांस परफॉर्म दौरान बहुत सुंदर डांस कर से दी भौणी। तापर जी आमर आज गेस्ट जहाँ को डका होता क्रिसमस सेलिब्रेशन पाई से माने से आज क्रिसमस उपरे लॉर्ड जीसु उपरे बहुत स्पीच देइचंती पिला मन को कहिचंती क्रिसमस कौन ना कि आम न्यू ड्रेस माने ड्रेस पिंधा केक्स काटिबा आउ बेलून्स क्रिसमस सजेबा एसबू नुह एक्चुअली क्रिसमस कहीं कौन से ता विषय रे बहुत सारा पिला मन को बहुत इनफॉरमेशन देइचंती जोटा कि बहुत छुआ माने को भल लगी। तापरे सेठू आमर केक कटिंग जोटा पिला मानकर सबुठ खुशी पिला माने अपेक्षा करथिले तो केक आसी पिला माने केक कटिंग होची। तापरे आमर सांता छुआ मान को केक खुआई आमर दीदी माने दीदी केक
ପିଲାମାନଙ୍କୁ ଖୁଆଇଛନ୍ତି। ପିଲାମାନେ ସବୁ କେକ୍ ଖାଇସାରିଲା ପରେ ତାଙ୍କର ଖେଳ ଆରମ୍ଭ ହେବ। ତାଙ୍କ ପାଇଁ ଖେଳ ଆରେଞ୍ଜ କରାହେଇଛି। ଦେଖନ୍ତୁ ଛୁଆମାନେ ସବୁ ଗୋଲ ହେଇକି ଚେୟାରରେ ବସିଛନ୍ତି। ଆକ୍ଚୁଆଲି ଏଇ ଖେଳ ହେଲା ଏମିତି କାଉଣ୍ଟିଂ କରିବେ, ଯେମିତି 1ରୁ 10 ପର୍ଯ୍ୟନ୍ତ। ଜଣେ ଯଦି 1 କହୁଛି, ଆଉ ଜଣେ କହିବ 2, ଆଉ ଜଣେ କହିବ 3, ତ ଆଉ ଜଣେ କହିବ 4, ଆଉ ଜଣେ କହିବ 5, ଆଉ ଜଣେ କହିବ 6। ଏମିତି ଟାଇପ୍ର ଗେମ୍ ହେବ। ଯିଏ ରଙ୍ଗ କହିବ ସିଏ ଆଉଟ୍ ହେବ। ଏମିତି ହେଇ ଯିଏ ଲାଷ୍ଟକୁ ରହିବ ସେ ଫର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେବ। ତ ଏମିତି ହେଇକି ଆମର ଏଇ ଖେଳ ହେଇଛି। ଏମିତି ସବୁ ଛୁଆମାନଙ୍କ ପାଇଁ ଗିଫ୍ଟ ଆସିଛି, କିନ୍ତୁ 2ଟା ଖେଳରେ ଫର୍ଷ୍ଟ ସେକେଣ୍ଡ ଥାର୍ଡ଼ ଅଛି। ତାପରେ ସେଠୁ ଏଇ ଖେଳ ସରିଲା ପରେ ଆମର ହାଉସି ଷ୍ଟାର୍ଟ ହେଇଛି। ହାଉସି ଖେଳ ଯେଉଁଟାକି ମେନ୍ ଆମର କ୍ଲବ୍ରେ ଆଉ ଇଜି ସମସ୍ତଙ୍କ ପାଇଁ ଖେଳିବା। ତ ହାଉସି ଖେଳ ଦେଖନ୍ତୁ କୁନି କୁନି ଛୁଆମାନେ ତାଙ୍କର ପେପର୍ ପେନ୍ ସବୁ ଧରିକି ବସି ଯାଇଛନ୍ତି। ଆଉ ଏପଟେ ନମ୍ବର ବି ଡକା ହେଉଛି। ସମସ୍ତେ ଏକ୍ସାଇଟ୍, କାହା ନମ୍ବର ଲାଗିବ କାହା ନମ୍ବର ସମସ୍ତେ ଚାହାନ୍ତି ଜିତିବା ପାଇଁ, କିନ୍ତୁ ଏଇଟା ତ କାହା ହାତରେ ନଥାଏ। ଯାହାର ନମ୍ବର ବାଜିବ ସେ ଜିତିବେ। ଏମିତି ହେଇକି ତା ଦେହରେ ଆମର 6ଟା ପ୍ରାଇଜ୍ ଦେଲା ଛୁଆମାନେ ହେଇଛନ୍ତି। ତାପରେ ସେଠୁ ଲାଷ୍ଟକୁ ଆମର ଖାଇବା ଲାଗିଯାଇଛି। ଏମିତି ଆମର ଆଜି ଛୁଆମାନେ କେକ୍, ଚାଉମିନ, ଚିଲି ପନିର ଏତିକି ହେଇଥିଲା। ତ ସବୁ ଖାଉଛନ୍ତି। ତା ସହିତ ଜାଣିଥିବେ ମେନ୍ ହେଲା ତ ସବୁ ପ୍ରୋଗ୍ରାମର ମେନ୍ ହେଲା ଫଟୋ ଉଠାଇବା। ତ ଆମର ଫଟୋ ଉଠାହେଇଛି। ଏପଟେ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଯେଉଁମାନେ ସବୁ ଗେମ୍ସରେ ହେଇଥିଲେ ସେମାନଙ୍କୁ ସବୁ ପ୍ରାଇଜ୍ ଦିଆହେଉଛି। ଆମର ଜ୍ୟୋତ୍ସ୍ନା ମିସ୍ ଯିଏକି ଆମର ଆଜି ପ୍ରୋଗ୍ରାମକୁ ହୋଷ୍ଟ କରିଛନ୍ତି, ସେ ବେଥେନି କନଭେଣ୍ଟର ଟିଚର। ସେ ପିଲାମାନଙ୍କ ବହୁତ ସୁନ୍ଦର ଦେଖନ୍ତୁ। ଏପଟେ ସାଣ୍ଟା ସମସ୍ତଙ୍କୁ ଗିଫ୍ଟ ସବୁ ଛୁଆଙ୍କ ପାଇଁ ଯେଉଁ ଗିଫ୍ଟ ଆସିଛି ସାଣ୍ଟା ସେମାନଙ୍କୁ ସବୁ ଦେଉଛି। ତାପରେ ପିଲାମାନେ ସବୁ ଗିଫ୍ଟ ନେଲା ପରେ ଦେଖନ୍ତୁ ଲାଷ୍ଟକୁ ଆମର ଗୋଟିଏ ପ୍ରେଜେଣ୍ଟେସନ୍ ପ୍ଲେ କରାହେଇଛି, ଯେଉଁଟାକି ଆମର ଜିମିମା ମ୍ୟାଡ଼ାମ୍ ଯିଏକି ପ୍ରେଜେଣ୍ଟେସନ୍ ରେଡ଼ି କରିଥିଲେ ଓନ୍ଲି ପିଲାମାନଙ୍କ ପାଇଁ। ବହୁତ ସୁନ୍ଦର ଥିଲା। ଲର୍ଡ଼ ଯୀଶୁଙ୍କ ଉପରେ ଥିଲା, କେମିତି ସେ ତାଙ୍କର ଜନ୍ମ ହେଇଥିଲା ଗୋଟେ ଷ୍ଟେବଲ୍ରେ, ମଦର ମେରି ତାଙ୍କୁ କେମିତି କେୟାର ନେଇଥିଲେ। ତାପରେ ପିଲାମାନଙ୍କୁ ସବୁ ଏଇ ଭିଡ଼ିଓ ଦେଖାହେଇଛି। ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଲାଗିଲା ଲାଷ୍ଟକୁ ଏଇ ଜିନିଷ ଦେଖିଲା ପରେ। ଥ୍ୟାଙ୍କ ୟୁ ଜିମିମା ମ୍ୟାଡ଼ାମ୍। ସେ ଆସିପାରିନାହାନ୍ତି। ସେ ସବୁକିଛି ଯେମିତି ଆମର ଯାହା ବି କ୍ରିସମାସ୍ ଟ୍ରି ସେ ସବୁ ଆରେଞ୍ଜ କରିଦେଇଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ ତାଙ୍କର ପର୍ସନାଲ୍ ହେଲ୍ଥ ଇସ୍ୟୁ ତାଙ୍କ ଫ୍ୟାମିଲିର, ସେଥିପାଇଁ ସେ ଆସିପାରିନାହାନ୍ତି। ଆମେ ମିସ୍ କଲୁ ମ୍ୟାଡ଼ାମ୍, ଆପଣଙ୍କୁ ଆମେ ବହୁତ ମିସ୍ କରୁଛୁ। ବହୁତ ଭଲ ଥିଲା। ତାଙ୍କ ପାଇଁ ଆଜି ଆମେ ଏଇଟା ସେଲିବ୍ରେସନ୍ କରିଛୁ। ଆଉ ବହୁତ ସାଙ୍ଗମାନେ ଆଜି ଆମର ବି ଆସିନାହାନ୍ତି, ତାଙ୍କୁ ବି ମିସ୍ କଲୁ। ଏମିତି ଆମର ଆଜି ସେଲିବ୍ରେସନ୍ କ୍ରିସମାସ୍ ସେଲିବ୍ରେସନ୍ ହେଇଥିଲା। ତାପରେ ସାଙ୍ଗମାନେ ଏତିକିରେ ସରିନି। ତାପରେ ସନ୍ଧ୍ୟା ବେଳକୁ ଆମର ଘର ପାଖରେ ମୋ ଝିଅର ସାଙ୍ଗର ବାର୍ଥଡ଼େ ଥିଲା, ସୋରାଗର। ତ ସେ ଛୁଆମାନେ ପୁଣି ସେଠିକି ଯାଇକି ସେ କେକ୍ କାଟିଛନ୍ତି, ଖାଇଛନ୍ତି, ଏନ୍ଜୟ କରିଛନ୍ତି। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍। ଆଉ ମୋ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଥ୍ୟାଙ୍କ ୟୁ। ହାପି କ୍ରିସମାସ୍। ଥ୍ୟାଙ୍କ ୟୁ।